ସର୍ଟ ସବୁ କେତେ କ'ଣ ଆସୁଛି? 330। ଆଚ୍ଛା, ଆଉ କେଉଁଟା? 150, 140। ମାନେ ବେଟର କେଉଁଟା ହେବ ତୁମ ହିସାବରେ? ଷ୍ଟାଣ୍ଡାର୍ଡ଼ ବେଟର ହେବ। ଇ କେତେ ଟଙ୍କା କ'ଣ? 125 ଟଙ୍କା ପାଞ୍ଚ ପିସ୍କୁ, ଏଇଟା ଆପଣଙ୍କୁ 78 ପଡ଼ିବ। ଆଚ୍ଛା, ଏଇ ଦୁଇଟା ବ୍ରାଣ୍ଡ ନା ଆଉ କ'ଣ ଅଛି ଗଙ୍ଗା ଯମୁନା? 30 ଟଙ୍କା। ତ ଏଇଟା ଏଇଟା ମାନେ କୁମ୍ପି ଟାଇପ୍ର ହେବ, 215 ଟଙ୍କା, ମାନେ 12 ସର୍ଟ। ଆରେ ତ ଏଇଟା ଅଛି ଝରଝରି, ଏଇଟା କେତେ ଟଙ୍କା ଭାଇ? 165 ଟଙ୍କା ଟୋଟାଲ ଏତିକି ପାଞ୍ଚ ପିସ୍କୁ। ଏ ଯେଉଁମାନେ ସବୁ କହନ୍ତି ପଇସାରେ ନିଆଁ ଲଗେଇ ଦେଉଛୁ, ନା ବାଣୀରେ ନିଆଁ ଲଗେଇବେ ଆପଣ ପଇସା ବାହାରିବ, ଦେଖିପାରୁଛ? ସେଇଟା ଅଲଗା କଥା, ଐଶ୍ୱର୍ୟ ରାୟ ବାହାରିବ, ଆମ ଶାହରୁଖ ଖାନ ବାହାରିବ। ଦେଖ ମୁଁ ଏଇଟା ନେବି କାହିଁ, ତୋ ଜୀବନରେ ବହୁତ ସାରା ଅଛନ୍ତି ବିଜେପି, ମାନେ ଏଇଟା ଗୋଟେ ୟୁନିକ୍ ପ୍ରକାର ବାଣ ଦେଖନ୍ତୁ, ପୁରା ଡ୍ରୋନ୍ ଭଳିଆ ହବ, ଉଡ଼ିକି ଉପରକୁ ଯିବ। ତୋ ନମସ୍ତେ ଭାଇ ଓର ବେନ, ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ସଲା ପକେଇ ଘାଣ୍ଟି ଦେଲେ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ ବା ମେନଲି ବାଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଅନେଇକି ବସିଥିଲେ କି 2024 ମୁଁ କେଉଁ ବାଣ ଆଣିବି, କେଉଁଠୁ ଆଣିବି, କେମିତି ଆଣିବି, କ'ଣ କରିବି। ଫାଇନାଲି ବାଣ ଭିଡ଼ିଓ ଆଜି ଆସିଗଲା। କିଛି ଦିନ ହବ ଟିକେ ମାନେ ଭିଡ଼ିଓ ସବୁ ପଡ଼ୁଥିଲା, ଡ୍ରେସ୍ ଦୋକାନ ଇଏ ସିଏ, 2-3 ଖଣ୍ଡେ ଭିଡ଼ିଓ ଲାଗଲାଗ ପଡ଼ିଯାଇଛି। ମାନେ ଯେହେତୁ ଦଶହରାଠୁ ତ ଆପଣମାନଙ୍କର ବି କିଛି କିଣିବାର ଥିବ, ସେମାନେ ବି ତାଙ୍କର ସେଲ୍ ଟିକେ କରିବାର ଇଚ୍ଛା, ତ ଏଇଥିପାଇଁ 2-3 ଭିଡ଼ିଓ ପଡ଼ିଗଲା। ଆଉ ସେମିତି କିଛି ଭିଡ଼ିଓ ପଡ଼ିବାର ନାହିଁ, ଅବିକା ଡେଲି ରେଗୁଲାର ବ୍ଲଗ୍ ଆସିବ। ତ ଚାଲନ୍ତୁ ଯିବା, କେଉଁଠୁ ବାଣ ଆଣିଲେ, କ'ଣ କଲେ, କେତେ ଟଙ୍କା, କ'ଣ ବଢ଼ିଛି, କ'ଣ କମିଛି, ସେଇଟା ମଣି ଟିକେ ଶୁଣରେ ଆପଣ ଲାଷ୍ଟକୁ ଶୁଣିବେ। ଅବିକା ଚାଲନ୍ତୁ ସିଧା ବାଣ କିଣିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ବାଣ ଭିଡ଼ିଓ ଆପଣଙ୍କ ଦରକାର ଥିଲା, ବାଣ ଭିଡ଼ିଓ ମୁଁ ନେଇକି ଆସିଲି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ୱାନ୍ ଇଟର୍ନିଟି ଲେଟର୍। ଓକେ, ତ ସବୁ କାମ ଦାମ ସାରିକି ଖିଆ ପିଆ କରିକି ଆମେ ଅବିକା ଆସିକି ପହଞ୍ଚିଗଲୁ, ଯାଉଛୁ ଏବେ ଜୟଦେବର ଗାଡ଼ିଟା ଆଣିବାକୁ। ମାନେ ତାଙ୍କ ଗାଡ଼ିଟା ସେ ଯେଉଁ କଣ୍ଡିସନରେ ରଖିଛି ସେଇଥିରେ ମାଲ ବଢ଼ିଆ ଆଣିହେବ, ତାଙ୍କର ବି ସେଥିରେ ମାଲ ବୁହନ୍ତି, ତାଙ୍କ ସେ ଗାଡ଼ିରେ ଲୋକ ଯାଆନ୍ତିନି, ଇଟା ବାଲି ସିମେଣ୍ଟ ସବୁ ବୁହନ୍ତି। ତ ଏହା ହେଉଛି କଥା ଆଉ। ତ ଏଇଟା ଏଇ ଗାଡ଼ିଟା ନା ଏଇଟା ନୁହଁ, ସେ ଟାଉନ୍ ହଲ୍ ପାଖରେ ଅଛି ବା, ଏଇଟା ଟିକେ ଭଲ କଣ୍ଡିସନରେ ଅଛି। ତ ଆମେ ଅବିକା ଯାଉଛୁ, ସିଏ ଏବେ ଜଗମୋହନରେ ବିରିୟାନୀ ବାଡ଼ଉଛି, ମୁଁ ଆସିଲି, ଆଉ ଦୁଇଟା ଜାଗା ଯିବା, କିନ୍ତୁ ପାର୍ଟ ପାର୍ଟ ହେଇକି ପଡ଼ିବ ଆଉ, ଆଗେ କେଉଁଟା ପରେ କେଉଁଟା ମୁଁ ବି ନିଜେ ଜାଣିନି, କାରଣ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ, ଆଗେ ଆମେ ତିଗିରିଏ ଯିବା କି ଆଗେ ଆମେ ଗୟଳମଙ୍କ ଯିବା, ଯେହେତୁ ଗୟଳମଙ୍କଟା ପାଖରେ ପଡ଼ିବ ଆଗେ ସେଇଠିକି ପଳେଇବା ଆଉ, ବାକି ଗାଡ଼ି ଭିତରେ ବସିକି କଥା ହେବା। ଆସିକି ପହଞ୍ଚିଗଲୁ ଜି ୱାଗନ୍ ଆର୍ରେ। ତ ଏ ଟୋକା ଆସିବାକୁ ବହୁତ ଲେଟ୍ କଲାଣି, ଖାଇ ପିଇ ହଲି ଡୁଲି ମାଲ ମାରି ଆଉଛି ସିଏ, ବାହାରିବା କଥା 1:30, ବେଶୀ ନାହିଁ 3 ହେଇଛି, ବେଶୀ ଜଷ୍ଟ 3 ପଛୁ ଯା ଭାଇ, ଆଗେ ରହୁଛି ମୋ ବାପ। 10 years later ଆମେ ଏଠି ଅପେକ୍ଷା କଲୁ ଟିକେ ନାକୁ ପାଣି ପିଇବୁ ବୋଲି, ବନ୍ଦ କରୁଥିଲେ, ତାଙ୍କର ଏଠି ପାଣି କେଉଁଠି ବି ନାହିଁ, ମାନେ ଫ୍ରିଜ୍ ହିଁ ନାହିଁ, ଆଉ ଫ୍ରିଜ୍ ଯଦି ବି ଅଛି ପାଣି ଥଣ୍ଡା ନାହିଁ, ଆଉ ଯଦି ଫ୍ରିଜ୍ ଅଛି ପାଣି ଥଣ୍ଡା ଅଛି ଲାଇନ୍ ନାହିଁ, ସେଇଟା କିଣି କ'ଣ ଭାବୁଛୁ? ତ ଫାଇନାଲି ଆମେ ଆମର ମାନେ ଡ୍ରିମ୍ ଲୋକେସନ୍କୁ ଆସିକି ପହଞ୍ଚିଗଲୁ, ସାମ୍ନାରେ ଦେଖେଇଦେ ଡ୍ରିମ୍ ଏଥିପାଇଁ, କାରଣ ବାଣ କିଣିବା ଇଜ୍ ଅ ଡ୍ରିମ୍, ମାନେ ସବୁବେଳେ ବାଣ ମୋତେ ଯେତେ ଥର ଯେବେ ଡାକିବ, ମାନେ ମୁଁ ନିଦରେ ଶୋଇଥିବି, ଉଠିଥିବି, ନାଚୁଥିବି, ହସୁଥିବି, ଖାଉଥିବି, ହଗୁଥିବି, ମୋତେ ବାଣ ପାଇଁ ଡାକିଲେ ମାନେ ମୁଁ ଆସିବି। ତ ଆସିକି ପହଞ୍ଚିଗଲୁ ଫାଇନାଲି ବାଣ କିଣିବାକୁ, ଚାଲ ଯିବା। ଦେଖାଯାଉଛି କେମିତି କହିଲେ ଡାଇରୀ ମିଲ୍କ ଚକୋଲେଟ୍ ଭଳିଆ, ଏଇ ଯେଉଁ ଏସ୍ ଗୁରା ଲେଖେଇନି କ୍ୟାଡବରି ସେଲିବ୍ରେସନ୍ ସିଲ୍କ ସିଲ୍କ ଭଳିଆ ଦେଖାଯାଉ। ଆମେ ଆସିକି ପହଞ୍ଚିଗଲୁ ଆମର ପ୍ରମିଳା ଏଣ୍ଟରପ୍ରାଇଜେସ୍ର, ତ ଏଇଠି ତାଙ୍କର ସବୁ ବଗେରେ ଲେଖା ହେଇଛି, ବାକି ନମ୍ବର ଫମ୍ବର ମୁଁ ଏଥର ଭାଇଙ୍କୁ କହିବି କହିଦେବେ, ତ ଆପଣ ଆର୍ଥର ମୋତେ କହିଲେ ମୁଁ ନମ୍ବର ଦେଇନଥିଲି, ତ ଏଥର ମୁଁ ନମ୍ବର ଫମ୍ବର ଦେଇଦେବି ସବୁ, ଆପଣ ଆରାମସେ କଣ୍ଟାକ୍ଟ କରିକି ଆସିପାରିବେ। ବାକି ଏଠି ତ ଭରା ବାଣ ଅଛି ଭାଇ, କ'ଣ କ'ଣ ସବୁ କିଣିବା କ'ଣ ଦେଖିବା ଆଉ, ବହୁତ ସାରା ବାଣ ପୁରା ଫୁଲ୍, ମାନେ ଏମିତିଆ ଗୋଟେ କି ଦୋକାନ ମୋ ନାଁରେ କରିଦିଅନ୍ତା ବାସ୍, ଆଉ କିଛି ଦରକାର ନାହିଁ, ସବୁ 2 ଭିତରେ ଫୁଟେଇ ଦିଅନ୍ତେ ଆମେ ସବୁ। ଏଇଗୁଡ଼ା ସବୁ ଅଛି ବଡ଼ ବଡ଼ ସର୍ଟ, ଏଇଟା କେତେ 1500 ଭାଇ, ଏଗୁଡ଼ା ସବୁ କେତେ ସର୍ଟ ଅଛି? 240। ଏଇଟା ସବୁ କେତେ ଟଙ୍କା କ'ଣ ଅଛି ଭାଇ? 240 ଗୋଟେ ଅଛି, ଏଇଟା ଗୋଟେ 240, ମାନେ ଦୁଇଟାକୁ କମ୍ପାନୀ ଅଲଗା ଅଲଗା ଆଉ। ଏଇଟା ରେନ୍ବୋ ଡ୍ୟାନ୍ସ ଅଛି, ଏଇଟା ଫ୍ୟାସନ୍ ଶୋ 240 ଅଛି, ଦେଖିବା ଆର ପ୍ରାଇସ୍ କ'ଣ କେମିତି ଅଛି। ଏଇଟା ଆମର ଅଛି ଷ୍ଟାଣ୍ଡାର୍ଡ଼ର, ମୋର ରେନ୍ବୋ ଡ୍ୟାନ୍ସ ପଡ଼ୁଛି, ଏଇଟା ହେଉଛି
ଷ୍ଟାଣ୍ଡାର୍ଡ ର ଅଛି, ଏଇଟା ଅଛି 4700 ସମଥିଙ୍ଗ। ତାପରେ ଏଇଟା ଅଛି ସନ୍ସାଇନ୍ ର, ଏଇଟା ବି ସେଇ ହିଁ ଥିବ ଆଉ, ମାନେ ଷ୍ଟାଣ୍ଡାର୍ଡ ଯେହେତୁ ସବୁଠାରୁ ମାନେ ଭଲ କମ୍ପାନୀଟା, ତ ତାର ଟିକେ ଅଧିକ ପ୍ରାଇସ୍ ଥିବ ଆର ଟିକେ କମ୍ ଥିବ। 4750 ଏଇଟା 4750, ଏଇଟା 4750, ତ ସେଇ ଅନୁସାରେ ଆଉ କମ୍ପାନୀ ନେଇକି ଡିଫରେନ୍ସ। ବାକି ଏଠି ବି ସବୁ 120 ସର୍ଟ ଅଛି, ଏଠି 120 ଅଛି, ଏଠି ଅଛି, ଏଥିରେ ଲେଖା ହିଁ ନାହିଁ। ଏଇଟା ରକେଟ୍ଟା କ'ଣଟା, ଏଇଟା ସନ୍ସାଇନ୍ ପାଇରୋ ଇଣ୍ଡିଆନ୍ ଶିବକାଶି, ଏଇଟା ଅନାର ଗୁଡ଼ା କହୁଛି ରକେଟ୍। ହଉ ଛାଡ଼ ଏଇଆ ସବୁ କଥା ଆଉ, ବାକି ଏଗୁଡ଼ା ସବୁ ପାଇପ୍ ସର୍ଟ ଗୁଡ଼ା ଅଛି। ଭାଇ ଏଗୁଡ଼ା ସବୁ କେତେ ଟଙ୍କା ଅଛି? ଏଇଟା ଫୁଲଝୁରି ଗୁଡ଼ା ଇଏ କେତେ କ'ଣ ଅଛି ପ୍ରାଇସ୍? 150। କେତେ ପିସ୍ ଏଥିରେ ଥିବ? 5 ପିସ୍ ଅଛି। ଏଇଟା ଖସି ଯାଇଛି, ଓହୋ ଭିତରେ ରହିଗଲା। ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ଏଇଟା ଏଇଟା ଅଛି 5 ପିସ୍। 5 ପିସ୍କୁ ଆପଣଙ୍କୁ ପଡ଼ିବ 150 ଟଙ୍କା। ସେଇଟା ଖୋଲିକି ଟିକେ ଦେଖାଇଦେଲେ ହଁ ଏମିତି ପଶିବ ଆଉ, ଭାଇ ଆମର ଦେଖାଇଦେବେ, ତ ଆସିକି ଆପଣ ଏଉଠୁ ଆରାମସେ ନେଇକି ଯାଇପାରିବେ। ତ ଦୁଇପଟରେ କଣା ଅଛି, ତ ସେଥିପାଇଁ ଏପଟ ସେପଟ ହେଇଯାଉଛି ଆଉ। ମୁଁ ଆପଣଙ୍କୁ କାର୍ଡ଼ଟା ଦେଖାଇଦେଉଛି, ତ ଏଇଟା ହେଉଛି ଆମର ପ୍ରମିଡ଼ା ଏଣ୍ଟରପ୍ରାଇଜେସ୍ରେ ଆମେ ଆସିକି ପହଞ୍ଚୁ। ଏଇ ନମ୍ବର୍ରେ ଆପଣ କଲ୍ କରିକି ସବୁ ଜିନିଷ ଆପଣ ଜାଣିପାରିବେ କି ମାନେ କ'ଣ ବାଣ ନେବାର ଅଛି, କ'ଣ ନାହିଁ, ରେଟ୍ ଫେଟ୍ କ'ଣ କେମିତି। କିନ୍ତୁ ଆସିକି ନେବାକୁ ପଡ଼ିବ ନା, ଇଏ କରେଇ ହେବ ମାନେ ପେମେଣ୍ଟ କରିଦେଲେ କେମିତି କ'ଣ ଦେଇ ହେବ ନା ନାହିଁ, ଆସିକି ହିଁ ନେବାକୁ ପଡ଼ିବ, ତ ଆସିକି ହିଁ ନେବାକୁ ପଡ଼ିବ। ଏଇଟା ହେଉଛି ନମ୍ବର୍। ଭାଇ କେତେଟାରୁ କେତେଟା ଖୋଲା ରହୁଛି ଆମର? 10:30 ପଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ତ ଏଇଠି ଆପଣମାନେ ସବୁ ପ୍ରକାର ଦେଖିପାରୁଥିବେ, ଏଇଠି କିଛିଟା ରେଟ୍ ଦେଖିଦେବା ଭାଇ। ଏଇଟା ଏଇଟା କ'ଣ ଅଛି? ଚକ୍ରି। ଆର କେତେ କ'ଣ ଅଛି ପ୍ରାଇସ୍? ତାଙ୍କର ସବୁ ଲେଖା ହେଇକି ରୁହେ, ତ ସେଥିପାଇଁ ମନେ ରହିବନି, ବ୍ୟସ୍ତ ନାହିଁ। ଏଇଟା ହେଉଛି ଚକ୍ରି, ପୁରା କମ୍ପ୍ଲିଟ୍ ପ୍ୟାକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଏଠି ଖୋଲା ଆପଣଙ୍କୁ କିଛି ମିଳିବନି। ତ ଏଇଟା ଅଛି ଆମର 80 ଟଙ୍କା ପ୍ୟାକେଟ୍ଟା। ପ୍ୟାକେଟ୍ରେ କେତେଟା? 10 ଖଣ୍ଡ ଥିବ ଆମର, 10 ଅଛି, 80 ଟଙ୍କା। ତାପରେ ଏଠି ଅଛି ଆମର ସବୁ ସର୍ଟ ଗୁଡ଼ା। ଭାଇ ଏ ସର୍ଟ ସବୁ କେତେ କ'ଣ ଆସୁଛି? 330। ଆଚ୍ଛା ଆଉ କେଉଁଟା? ଏଇଟା ବି 330। ତ ଏଇଟା ଦେଖିପାରୁଛେ ମାନେ ଡିଫରେନ୍ସ କ'ଣ, ବ୍ରାଣ୍ଡ ନା କଲର୍ ଫଲର? ତ ବ୍ରାଣ୍ଡ ଏଇଟା ବି 330 ପଡ଼ିବ। ଆଚ୍ଛା ଏଗୁଡ଼ା 370 ମାନେ ସନ୍ସାଇନ୍ ଯେହେତୁ, ତ ଏଇଠି ଦେଖିପାରୁଥିବେ ଏଇଟା ଯେହେତୁ ସନ୍ସାଇନ୍ର ଅଛି 3 ସର୍ଟ, ତ ଏଇଟା ପଡ଼ିବ 370। ଏଇଟା ଭାଇ ଇଏ 450, ଓହୋ 7 ଫୁଟିବ, ତ ଆର ଅଛି ପ୍ରାଇସ୍ 450 ଟଙ୍କା। ତ 330 370 ଏଇଟା ଅଛି 450, କେଉଁଟା 475। ଆଚ୍ଛା ଏଇଟା କ'ଣ? ଭ୍ୟାଡ଼ିଭେଲ, ଭ୍ୟାଡ଼ିଭେଲ। ଆଚ୍ଛା ଆଉ ଭାଇ ସର୍ଟ ଉପରେ ମାନେ ଏଇ ବଜେଟ୍ ରେଞ୍ଜରେ ଆଉ ସର୍ଟ କ'ଣ ଅଛି? ଏଇ ଏତିକି। ଆଚ୍ଛା ଏଇଟା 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 ଗୋଟେ ଅଛି କ'ଣ? ସେଇ 370। ଆଚ୍ଛା ଏପଟରେ ଏଗୁଡ଼ା 330। ଆଚ୍ଛା ଏଇଟା କ'ଣ ଭାଇ, ଗୋଟିଏ କଲର୍ ନା କ'ଣ କେମିତି? ଓ ମାନେ ଗୋଲ୍ଡେନ୍ ଲେଖା ହେଇଛି ମାନେ କେବଳ ଗୋଲ୍ଡେନ୍ କଲର୍ ହିଁ ବାଟିବ, ତ ଦେଖିପାରୁଥିବେ ଏଇଟା କେବଳ ଗୋଲ୍ଡେନ୍ କଲର୍। ତାପରେ ଏଗୁଡ଼ା ସବୁ ଭାଇ 470 ମାନେ ଏଇଟା କାହିଁ? ଓହୋ 2.5 ଇଞ୍ଚିଆ। ଏଥିରେ କେତେ, 2 ରହିବ ବୋଧେ? ତ ଏଇଟା 2 ରହିବ, ଏଇଟା ଅଛି 470। ଏଗୁଡ଼ା କ'ଣ ପୋଗୋ ଲେଖା ହେଇଛି, ଆର ଆର ବି ସେଇ ରେଟ୍ 470। ଆଚ୍ଛା ଏଠି ତାପରେ ଗୋଟେରେ, ଆଚ୍ଛା ଏଇଟା 800 ଟଙ୍କା ମାନେ ଏଇଟା ଗୋଟେରେ 2 ଫୁଟି, ଗୋଟେ ଗୋଲ୍ଡେନ୍ ଗୋଟେ ବ୍ଲୁ, ତ ଏଇଟା ରହିବ 800 ଟଙ୍କା। 400 ଟଙ୍କା ଆପଣଙ୍କୁ ପାଇପ୍ ପଡ଼ିଯିବ ଆଉ। ତାପରେ ଭାଇ ରକେଟ୍ର କେମିତି କ'ଣ ପ୍ରାଇସ୍ ଅଛି? 85। ଆଚ୍ଛା ନା ଏଇଟା ଖାଲି ନର୍ମାଲ ଯେ ଉପରେ ଫାଟିବ? ଆଚ୍ଛା 10 ପରେ ବାହାରିବ ଆଉ, ତାହେଲେ ଅବିକା ଲୋକ ଆସିବ ନା ନାହିଁ? 10 ଟିକେ ୱେଟ୍ କରିଯିବେ, ମିଳିବ ସେତେବେଳକୁ ବି ମିଳିବ, ସେତେବେଳକୁ ଟିକେ ବେଶୀ ଭେରାଇଟିଜ୍ ମିଳିବ କି? ଆଚ୍ଛା ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ଭାଇ କହିଲୁ, ଏଇଟା କେତେ ଟଙ୍କା ଥିଲା ପ୍ରାଇସ୍? ସାର୍ 240 ସର୍ଟ, ଏଇଟା 4050 ଅଛି, 240 ସର୍ଟ, ଏଇଟା 120 ସର୍ଟ, ଏଇଟା କେତେ ଟଙ୍କା? 2050 ଅଧା ଆଉ। କେଉଁଟା କହିଲେ? ଏଇଟା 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 ଅଛି। ଆଚ୍ଛା ଏଇଟା କେତେ ଟଙ୍କା? 60 ସର୍ଟ। ଆଚ୍ଛା ଏଇଟା ଆଙ୍ଗେଲରେ ଯିବ, ସିଏ ପ୍ରାଇସ୍ କେତେ କ'ଣ ଆସିବ? 700 ଟଙ୍କା। ଆଚ୍ଛା 20 ସର୍ଟ ସିଏ ଅଲଗା ଅଲଗାରେ ଯିବ, ମାନେ ଯେଉଁମାନେ ସବୁ ୟୁଜ୍ କରିଥିବେ ସେ ଜାଣିଥିବେ କ'ଣ କେମିତି ଜିନିଷ ଆଉ। ତାପରେ ଏଗୁଡ଼ା ସବୁ ଭାଇ କ'ଣ ଅଛି? ଏଗୁଡ଼ା 170 ପ୍ୟାକେଟ୍ଟା, ଏ ବି 170, ଏ ବି 170 ଟଙ୍କା ଆପଣଙ୍କୁ ପଡ଼ିବ। ଏ ବି 170 ମାନେ ଏଗୁଡ଼ା କ'ଣ କେବଳ ନର୍ମାଲ ସର୍ଟ ଗୁଡ଼ା ମାନେ? ଆଚ୍ଛା ଏଇଟା ବି 170 ଅଛି, ଏଇଟା ବି ଦେଖିପାରୁଥିବେ 170। ଏଥିରେ କେତେଟା, 5 ଲେଖା ରହୁଛି, ଏଇଟା 7 170। ଏଇଟା ପେଣ୍ଟାସ୍କାଏ ଭଳିଆ, ପେଣ୍ଟାସ୍କାଏ କିନ୍ତୁ କମ୍ପାନୀ ହେଉଛି ଷ୍ଟାଣ୍ଡାର୍ଡ଼ର। ଆଚ୍ଛା ପେଣ୍ଟାସ୍କାଏଟା ଆକ୍ଚୁଆଲି କେଉଁ କମ୍ପାନୀର ଆସେ କ'ଣ? ଏଇଟା କ୍ୟାଲିସରି। ଆଚ୍ଛା କକ୍ର ଆସେ। ଆଚ୍ଛା ତ ଦେଖିପାରୁଥିବେ ଏଇଟା
ଆମର କକ୍ର ପେଣ୍ଟାସ୍କି ପେଣ୍ଟାସ୍କି କେତେ ଆସିବ 150 ମାନେ ବେଟର କେଉଁଟା ହବ ତମ ହିସାବରେ ଷ୍ଟାଣ୍ଡାର୍ଡ ବେଟର ହବ ଆଉ ଗୋଟେ ଆମର ନୂଆ ବି ଆସୁଛି ପେଣ୍ଟାସ୍କାଏ ଏଇଟା ବି ପେଣ୍ଟାସ୍କାଏ ଆଚ୍ଛା ଏଇଟା କେତେ ଟଙ୍କା 10 ପିସ୍ ଆଚ୍ଛା 330 ମାନେ ସେଇ 160 155 ଟଙ୍କା ଲେଖା ପଡ଼ୁଛି ନା କେତେ ପଡ଼ୁଛି 165 ଟଙ୍କା ଲେଖା ବେପାରୀ ସରି ସରି ଭୁଲ ହେଇଗଲା ଭାଇ ଭାଇ ତମ ଆଗରେ ପାଟି ଖୋଲିଦେଲି ଭାଇ ଭୁଲ ହେଇଗଲା ଆଉ ଗୋଟେ ପେଣ୍ଟାସ୍କାଏର ଅଛି 10 ପିସ୍ ବାଲା ଇଏ କେତେ ଟଙ୍କା ପଡ଼ିବ 340 ସେଇଟା 330 ପଡ଼ିବ ଏଇଟା 340 ଆଚ୍ଛା ମାନେ ଏଗୁଡ଼ା ସବୁ ଫିକ୍ସ ରେଟ୍ ନା କିଛି ଟଙ୍କା ଦୁଇ ଟଙ୍କା ନେଗୋସିଏସନ୍ ବି ନାହିଁ ଆଚ୍ଛା ତ ଏଇଟା ସବୁ ଫିକ୍ସ ରେଟ୍ ମୁଁ ଆପଣଙ୍କୁ ସେୟା ଆଗରୁ କହିଦେଉଛି ତ ଏଇଠି ସବୁ ପ୍ରକାର ଅଛି ଆମ ପାଖରେ ଆଉ କେଉଁଟା ଆଉ କେଉଁଟା କ'ଣ ଦେଖିବା ଟଙ୍କା ମୁଁ କହୁଛି ଗୋଟେ ଟଙ୍କା ଦୁଇ ଟଙ୍କା ହେଲେ 5000 ଟଙ୍କାରେ ହେଉନି 5 ଟଙ୍କା ଏହା ହେଉଛି କଥା ଏଠି ଗୋଟେ ବମ୍ ଅଛି ଏଇଟା କ'ଣ ଭାଇ ହାଇଡ୍ରୋଜେନ୍ ବମ୍ ଇଏ କେତେ ଟଙ୍କା କ'ଣ 125 ଟଙ୍କା ଆଚ୍ଛା ଏଇଟା କିଙ୍ଗ କଙ୍ଗ ସେ ହାଇଡ୍ରୋଜେନ୍ ବମ୍ ଟାଇପ୍ର ଆଚ୍ଛା ଇଏ କେତେ ଟଙ୍କା 140 ଆଚ୍ଛା ଏଇଟା ଭଲ କାହିଁକି ଆଉ ଫଟୋଟା ଭଲ ଆଚ୍ଛା ଏଇଟା ମାନେ ଛୋଟଟା ଅଛି 125 ଏଇଟା ବଡ଼ଟା ଅଛି 140 ଥଣ୍ଡର ବମ୍ 160 10 ପିସ୍ ଆଚ୍ଛା ଏଇଟା ଚକ୍ରି ଗୁଡ଼ା ଅଛି ଆମ ପାଖରେ ଏଇଠି ଦେଖିପାରୁଥିବେ କଲର୍ ଚକ୍ରି ଇଏ କେତେ ଟଙ୍କା ଇଏ କେତେ ଟଙ୍କା ଭାଇ ତ ଏଇଟା ଆମ ରେଟ୍ଟା ମୁଁ ଆପଣଙ୍କୁ ଦେଖିକି କହୁଛି ଟିକେ ଟାଇମ୍ ଲାଗିବ ତାପରେ ଏଠି ସବୁ କୁମ୍ପି ଫୁମ୍ପି ଅଛି ଏଠି ସବୁ ପାଖରେ ଛୋଟ କୁମ୍ପିରୁ ଆରମ୍ଭ ହୋଇଛି 7 ଶର୍ଟସ୍ ହେରିକା ତ ଏଇଟା 140 ଟଙ୍କା କେତେଟା ରହିବ 6ଟା 5ଟା ପାଞ୍ଚଟା ଯାକ 5ଟା କଲର୍ ଆଚ୍ଛା ତ ଏଇଠି ଦେଖିପାରୁଥିବେ ତାପରେ କୁମ୍ପି ଫୁମ୍ପି ଆମର ନର୍ମାଲ୍ ଷ୍ଟାର୍ଟିଂ କେତେ କ'ଣ ହେଉଛି ଏଇଟା କ'ଣଟା ଭାଇ ଡ୍ରୋନ୍ ଆଚ୍ଛା ମାନେ ଏଇଟା ଗୋଟେ ୟୁନିକ୍ ପ୍ରକାର ବାଣ ଦେଖନ୍ତୁ ପୁରା ଡ୍ରୋନ୍ ଭଳିଆ ହବ ଉଡ଼ିକି ଉପରକୁ ଯିବ ମାନେ ଜିନିଷ ଅଲଗା ହବ 205 ଟଙ୍କା ମାନେ ଏଇ କେତେ ସମୟ କ'ଣ ଫୁଟିବ ଖାଲି ଉଡ଼ିକି ଉପରକୁ ଯିବ ୱାର୍ଲ୍ଡର ସବୁଠୁ ଶସ୍ତା ଡ୍ରୋନ୍ 20 ଟଙ୍କା 20 ଟଙ୍କାରେ ଇଏ ବି ଡ୍ରୋନ୍ ଆଚ୍ଛା ଇଏ ବି କଙ୍କି ଆଚ୍ଛା ୟୁନିକ୍ ଗୁଡ଼ାକରେ ନେଇକି ଗୋଟେ ଗୋଟେ ଲଗେଇଲେ ହୁଅନ୍ତା ଏଇଟା ଡ୍ରୋନ୍ ସେଇଟା ହେଲିକପ୍ଟର ଦେଖିପାରୁଥିବେ ମାନେ ସବୁଠୁ ଶସ୍ତା ଡ୍ରୋନ୍ ମାତ୍ର 20 ଟଙ୍କା 22 ଟଙ୍କା ଆପଣଙ୍କୁ ପିସ୍ ମିଳିଯିବ ତ ଏଇଠି ଆମର ଡ୍ରୋନ୍ ଗୁଡ଼ା ଥୋଇଛି ଏଇଟା ଏଇଟା ଆକ୍ଚୁଆଲି ୟୁନିକ୍ ଗୁଡ଼ା ନେଇକି ଯିବା କଥା ଏଇଟା ବଡ଼ ଚକ୍ରି ଏଇଟା କେତେ କ'ଣ ଆସିବ 220 ଆଚ୍ଛା ସେଇଟା ଥିଲା ଆମର କେତେ 140 ସେଇ ସେମ୍ ବ୍ରାଣ୍ଡର ଇଏ ବି କଲର୍ ସେମିତି ହବ ଆଚ୍ଛା ଆଉ ନର୍ମାଲି ରହିବ ଆଚ୍ଛା ଏଇଟା କ'ଣଟା ଭାଇ ଡକ୍ ମାନେ ଏଇଟା ଏଇଟା ଟୋଟାଲ୍ଟା ବାଣଟା ଆଚ୍ଛା ମାନେ ନିଆଁ କେଉଁଠି କ'ଣ ଲାଗିବ ଓହୋ ଏଇଟା ଛଡ଼ିକି ସେଠି ନିଆଁ ଲଗା ହବ ସେଠୁ ତାପରେ ଫାଟିବ କେମିତି ଏଇଠି କେତେ ଟଙ୍କା କ'ଣ ପଡ଼ିବ ତ ଏଇଟା ଏଇଟା ମାନେ କୁମ୍ପି ଟାଇପ୍ର ହବ ତିନି ଟାଇପ୍ ମାନେ ଏକାଥରେ ତିନିଟା ଯାକ ଫୁଟିବ ଗୋଟେ ଗୋଟେ 8 ଟାଇମ୍ ଫୁଟିବ ଆଚ୍ଛା ତ ଏଇଟା ଅଛି 530 ଟଙ୍କା ଆଚ୍ଛା ତାପରେ ଆଉ ସେଇଭଳିଆ ୟୁନିକ୍ ୟୁନିକ୍ ଟିକେ ଦେଖିବା ଏଥର ଏଇଟା ଏଇଟା ଭାଇ କେତେ ଟଙ୍କା କ'ଣ ଅଛି 130 ଟଙ୍କା ଆପଣଙ୍କୁ ପଡ଼ିବ ଏଇଟା ନର୍ମାଲ୍ ସେଇ ଆମ ଚକ୍ରି ତ ଯେଉଁ କଲର୍ ସେଇ କଲର୍ ବାହାରିବ ମାନେ ଗ୍ରୀନ୍ କଲର୍ ରେଡ୍ କଲର୍ ସବୁ ଚକ୍ରି ହବ ଆଜ୍ଞା ଆଚ୍ଛା ଓହୋ ଦୁଇପଟେ ଆର ପ୍ଲାଷ୍ଟିକ୍ ଦିଆଯାଇଛି ମାନେ ସେ ଓଲ୍ଟି ଗଲେ ବି ବୁଲିବ ଆଉ ମାନେ ନର୍ମାଲ୍ କ'ଣ ଗୋଟାଏ ପଟେ ଥାଏ ତ ସିଏ ଓଲ୍ଟି ଗଲେ ଆଉ ବୁଲେ ନାହିଁ ସେ ଗୋଟେ ଜାଗାରେ ଟିକେ ଏମିତି ଫୁସ୍ଫୁସ୍ ହେଇଯାଏ ଏଠି ଆଟମ୍ ବମ୍ ଭାଇ କେତେ ଟଙ୍କା ଅଛି ଷ୍ଟାଣ୍ଡାର୍ଡ଼ ଆଟମ୍ ବମ୍ଟା ବୋଧେ ଦେଖେଇଥିଲି ନା ଦେଖେଇନି ନା ଦେଖେଇନି ଏଇଟା କେତେ ଟଙ୍କା ଓ ହାଇଡ୍ରୋଜେନ୍ ବମ୍ ବି ଅଛି ଆଟମ୍ ବମ୍ ବି ଅଛି ତ ସେଇ ହିସାବରେ ଆଉ ଅବଦୁଲ ବଚକେ ହମସେ 120 ଟଙ୍କା କ'ଣ କହିଲେ ସେ ବିଷୟରେ କିଛି କହିବା ଦରକାର ନାହିଁ ଏଇଟା ପାଠଟା ପଡ଼ିବନି ମୁଁ କାଟିଦେବି ତାପରେ ଗଙ୍ଗା ଯମୁନା ମେନ୍ ଆମର ଗଙ୍ଗା ଯମୁନା ଭାଇ କେତେ ଟଙ୍କା ଅଛି କେତେ ଅଛି 70 ତ ଗଙ୍ଗା ଯମୁନା ଅଛି ଆମର 70 ଟଙ୍କା ଏଇଟା କୋଉ ଇଏର କୋଉ କମ୍ପାନୀର ଆଚ୍ଛା 8 ମାନେ ଭଲ ବାଲା ଆସେ ନା କ'ଣ କେମିତି ଏଇଟା ଆମର ଆଉ ଗୋଟେ ଗଙ୍ଗା ଯମୁନା ଏଇଟା ଅଛି କେତେ 5 ପିସ୍ ରୁହେ ଆଦରେ 5 ପିସ୍କୁ ଏଇଟା ଆପଣଙ୍କୁ 78 ପଡ଼ିବ ଆଚ୍ଛା ଏଇ ଦୁଇଟା ବ୍ରାଣ୍ଡ ନା ଆଉ କ'ଣ ଅଛି ଗଙ୍ଗା ଯମୁନା ଆର 70 ଟଙ୍କା ବା ଇଏ 65 ଆଚ୍ଛା ଇଏ ବି ସନ୍ସାଇନ୍ର ଗଙ୍ଗା ଯମୁନା ଇଏ ବି 65 କିନ୍ତୁ ଯାହା ବି ହଉ ଯଦି ଗଙ୍ଗା ଯମୁନା ନେବାର ଅଛି ସେଇଟା ବେଟର ଆଉ ତା'ଠୁ ବେଶୀ ଭଲ ହେଉଛି ଏଇଟା ଏଗୁଡ଼ା ବି ଫୁଟିବ କିନ୍ତୁ ବେଟର ହେଉଛି ସେଗୁଡ଼ା ଆଉ ତ ଏଇଟା 65 ଟଙ୍କା ସେଇଟା 70 ଟଙ୍କା ଆଉ କାହିଁ ନ ନେବେ ସଲମାନ ଖାନ ପଟକଣ ଦେଇଛନ୍ତି ଏଇଆ ହେଉଛି କଥା ଆଉ ଏଇଟା କେତେ ଟଙ୍କା ଭାଇ
ଏଇଟା ହେଉଛି 12 ସଟ୍ଟା, ମାନେ ଏଇଟା ଘୁରି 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 ଉପରକୁ ଯିବ। ତ ଏଇଟା କେତେ ଟଙ୍କା ମୁଁ ଆପଣଙ୍କୁ କହୁଛି, ତ ତାଙ୍କର ସବୁ ମାନେ ସବୁ ଫିକ୍ସଡ୍ ପ୍ରାଇସ୍ ଯେହେତୁ, ତ ସେଇଟା ଲେଖା ହେଇକି ଆସେ, ତ ଏମିତି ନାହିଁ ଯେ ମନକୁ ଯାହା ଆଇଲେ ଆପଣ କହିଦେବେ। ଏଇଟା କେତେ ଭାଇ? 215 ଟଙ୍କା, ମାନେ 12 ସଟ୍। ଆରେ ତ ବଢ଼ିଆ ଜିନିଷଟା, 90% ଅଫ୍। ଆଚ୍ଛା ଆଉ ଟିକେ କ'ଣ ଅଲଗା ଅଲଗା ଦେଖିବା, ମାନେ ୟୁନିକ୍ ମୁଁ ଦେଖେଇବି ଏଥର। ଭାଇ ଯେଉଁ ବିଗ୍ ବ୍ୟାସ୍ ଲେଖା ହେଇଛି ସେଇଟା କେତେ ଟଙ୍କା? ଏଇ ଯେଉଁ ବିଗ୍ ବ୍ୟାସ୍ ଲେଖା ହେଇଛି ସେଇଟା କେତେ ଟଙ୍କା ଭାଇ? ବିଗ୍ ବ୍ୟାସ୍ଟା ଆମର 100 ସଟ୍ ଅଛି। ଆଚ୍ଛା ଏପଟରେ ବି ଲାଗିଛି, ଏଇପଟେ ସବୁ ଲାଗିଛି ଆମ ସର୍ଟ ଗୁଡ଼ା ଦେଖିପାରୁଥିବେ। ବିଗ୍ ବ୍ୟାସ୍ ଏଇଠି ଅଛି, ବିଗ୍ ବ୍ୟାସ୍ ସବୁ କେତେ କ'ଣ ଆସିବ ମୁଁ ଆପଣଙ୍କୁ ରେଟ୍ଟା ଜଣାଉଛି। ତାପରେ ଦେଖନ୍ତୁ ଭରା ବାଣ, ଆପଣ ଯାହା ଆସିକି ନେଇପାରିବେ। ଆଉ ଅବିକା ହିଁ ପଳେଇ ଆସନ୍ତୁ, ଆପଣ ବେଟର ହେବ। 1800 ଟଙ୍କା ପଡ଼ିବ, ମାନେ 100ଟା ସର୍ଟ ଏଇଟା ଅଛି, ଏଇଟା ପଡ଼ିଯିବ ଆପଣଙ୍କୁ 1800 ଟଙ୍କା। ତାପରେ ଭାଇ ଏଇଟା କ'ଣଟା ସନ୍ସାଇନ୍ ପାଇର କୁମ୍ପିଟା, ଏଇଟା କେତେ କ'ଣ ଆସିବ? 430 ଟଙ୍କା। କୁମ୍ପିଟା ଏଇଠି ଅଛି, ଉଠିଲୁ ଏଇଠି ଅଛି ଆମର କୁମ୍ପିଟା, ଏଇଟା ପଡ଼ିବ ଭାଇ 430 ଟଙ୍କା। ଏଇଟା ଭାଇ କେତେଟା ରହିବ କୁମ୍ପି? 10ଟା। କେତେଟା ଭାଇ ଆସିବ? 10ଟା। 10ଟା ଆସିବ କୁମ୍ପି, ହଁ ତାଠୁ ବଡ଼ଟା। ହଁ ଏଇଟା ନେଇଥିଲି। ଆଚ୍ଛା ଏଇଟା କେତେ ଆସୁଛି ଭାଇ? ହଁ ମୁଁ ସେଇଟା ନେଇନଥିଲି, ସେ ବଡ଼ଟା। ଆଉ କେତେ କଷ୍ଟମର ତଥାପି ମନେ ଅଛି, ଯାହା ହଉ ସେଇଟା ଏଇଟା ପଡ଼ିବ 430 ଟଙ୍କା, ତାଠାରୁ ଭଲଟା ପଡ଼ିବ 6 ଟଙ୍କା। ଆଉ ସେଠି ଯେଉଁ କୁମ୍ପିଟା ଅଛି ଏଇଟା 360। ଆଚ୍ଛା ତାପରେ ତାପରେ ସେପଟରେ ଯେଉଁ ଲେଖା ହେଇଛି କ'ଣ? ଉଡ୍ ହଲିଉଡ଼୍ଟା ହେଉଛି ସ୍କାଏ ସର୍ଟଟା, ସିଏ କେତେ କ'ଣ ଆସିବ? ହଲିଉଡ଼୍ଟା ହେଉଛି ଆମର ସ୍କାଏ ସର୍ଟ, ସିଙ୍ଗିଲ୍ ସର୍ଟଟା, ସେଇଟା 4 ଇଞ୍ଚିଆ ସର୍ଟ ଅଛି। ତ ସେଇଟା କେତେ ଟଙ୍କା ଆସିବ ମୁଁ କହିଦେବି, 980। ଦୁଇଟା ରହିବ। ଆଚ୍ଛା ତ ଅବିକା ମୁଁ ଆଉ ବୁଲିଦିଏ, କ'ଣ ୟୁନିକ୍ ଅଛି ମୁଁ ଦେଖାଉଛି। ନର୍ମାଲ ବାଣ ତ ସେ ରକେଟ୍ ଭାଇ ସବୁ କେତେ କ'ଣ ଷ୍ଟାର୍ଟ ହେଉଛି ଆମର? 85ରୁ ଷ୍ଟାର୍ଟ ହେଉଛି। ହ୍ୱିସିଲ୍ ରକେଟ୍ କେତେ କ'ଣ ଆସୁଛି? 125, ମାନେ 10 ପ୍ୟାକେଟ୍ ନେଲେ 1250। ହଁ ସେଇଟା ବଢ଼ିଆ ବାଣଟା ନେଇକି ଯାଇଛି। ଏଇଟା ଭାଇ ପ୍ୟାକେଟ୍ କେତେ ଟଙ୍କା ପଡ଼ୁଛି ଆର? 180। ଏ ଟୋଟାଲ୍ଟା ପଡ଼ିବ 180, ମାନେ ହୋଲସେଲ୍ ପାଇଁ ଯଦି କିଏ ନେବାକୁ ଚାହିଁବ ବି ସେଇ ରେଟ୍ ନା ଆଉ ଅଲଗା କିଛି ରେଟ୍ ଅଛି? ସେଇ ରେଟ୍, ସେମ୍ ରେଟ୍, ଖାତାରେ ଯାହା ରେଟ୍ ସେଇଆ। ଆଚ୍ଛା ତ ତୁ ସେ ଇଏ କାହିଁ ନେଉଛୁ? ଦେଖ ମୁଁ ଏଇଟା ନେବି ନା କାହିଁ, ତୋ ଜୀବନରେ ବହୁତ ସାରା ଅଛନ୍ତି। ଆରେ ହେଇ, ମାନେ ପୁରା ଠିକ୍ ଜିନିଷ କିନ୍ତୁ ଲେଖା ହେଇଛି, ମାନେ ଠିକ୍ ଜିନିଷ, ମାନେ ଠିକ୍ ନାଁ ଲେଖା ହେଇଛି, ଠିକ୍ ସିମ୍ବଲ୍ ବି ଦିଆହେଇଛି, ମାନେ ମାନିବାକୁ ପଡ଼ିବ। ଚକରଟା ମୁଁ ଆପଣଙ୍କୁ ଖୋଲିକି ଟିକେ ଦେଖାଉଛୁ ଆମେ କ'ଣ କେମିତି ଅଛି ଜିନିଷଟା। ତ ଏଇଟା ହେଉଛି, ଆଚ୍ଛା ଏଇଟା ଉଡ଼ିକି ଉପରକୁ ଯିବ, ଉଡ଼ିକି ମାନେ ଟୋଟାଲ୍ଟା ଉଡ଼ିକି ଉପରକୁ ପଳେଇବ, ଉଡ଼ିକି ଉପରକୁ ଯିବ, ଉପରେ ଫୁଟିବ। ଆଚ୍ଛା ମାନେ ଦୂରରୁ ଲଗେଇକି ଦୌଡ଼ିବାକୁ ପଡ଼ିବ ନା? ଆଡ଼େ ସେଇଠି ଯିବ ନାହିଁ ତ ଏଇଟା କେତେ ଟଙ୍କା ଅଛି ପ୍ୟାକେଟ୍ ଭାଇ 180। 10 ଟାକୁ 10 ଟାକୁ ଅଛି 180। ତ ଏଇଟା ଗୋଟେ ୟୁନିକ୍ ବାଣ, ମୁଁ ସେଇ ଅନୁସାରେ ଆପଣଙ୍କୁ ୟୁନିକ୍ ୟୁନିକ୍ ଦେଖାଉଛି। ହଁ ଏଇଟା ଭାଇ ଚାଇନା ପ୍ୟାକେଟ୍ 55 ଟଙ୍କା, ତ ଏଇଟା ହେଉଛି 45 ଟଙ୍କା, ଆଉ ଗୋଟେ 35 ବାଲା ବି ଅଛି, ମୁଁ ସେଇଟା ବି ଦ
ଏଇଟା 220। ଆଚ୍ଛା ସନ୍ସାଇନ୍ଟା ଭ୍ୟାଡ଼ିଲେଲ୍ ଠାରୁ ଭଲ ମହଙ୍ଗା, ସନ୍ସାଇନ୍ ଠାରୁ ମହଙ୍ଗା ହେଉଛି ଆମ ଷ୍ଟାଣ୍ଡାର୍ଡ ନାଇଁ କି? ହଁ ମୁଁ କହୁଛି ଭଲ କେଉଁଟା ହେବ? ଭ୍ୟାଡ଼ିବେଲ୍ଟା ଭଲ ହେବ। ଓ ଭ୍ୟାଡ଼ିବେଲ୍ ଭଲ ହେବ, କିନ୍ତୁ କିନ୍ତୁ ଏଇଟା ଅଧିକ ହେବ। ଆଚ୍ଛା ସନ୍ସାଇନ୍ ଭାଇ କେତେ କ'ଣ ଆସିବ? ଏଇଟା 165, ଇଏ ବି 10টা। ତାପରେ ଏଠି ଅଛି ଆମର ଏଇଟା ଛୋଟଟା, ଏଇଟା କେତେ କ'ଣ ଆସିବ? 125। ତାଠୁ ଛୋଟ ଏଇଟା କେତେ ଆସିବ? 90 টাকা। ଆଚ୍ଛା 90ରୁ ବି ଆଉ କମ୍ ବାଲା ଗୁମ୍ପି ଅଛି ଆମ ପାଖରେ, ତ ସବୁ ମୁଁ ଆପଣଙ୍କୁ ପୁରା ବଜେଟ୍ରେ ଦେଖେଇ ଦେଉଛି କେଉଁଟା କ'ଣ, ତ ଆପଣ ଯେମିତି ଆସିକି ଦେଖିପାରିବେ। ନହେଲେ ଆପଣଙ୍କ ସବୁ ଭାଇ ଦାମିକିଆ ଦେଖାଉଛୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ରେ ଅଛି। ଏଇଟା ଭାଇ ଏଇଟା କେତେ ଟଙ୍କା? ଏଇଟା ଆମର ସୁତୁଲି ବାଣ, ତ ସୁତୁଲି ବାଣ ଆପଣ ଏଠୁ ନେଇପାରିବେ। ସବୁ ପ୍ରକାରିଆ ଅଛି ଏଠି, ଭଲ ଭଲ ସୁତୁଲି ବାଣ ଅଛି। ତ ଆପଣ ଯଦି ଏମିତି ପ୍ୟାକେଟ୍ ନେଇଯିବେ ଯାହା ପଡ଼ିବ, ସିଙ୍ଗିଲ୍ ନେଲେ ବି ସେଇଆ ପଡ଼ିବ, ମୁଁ କିଛି ଆପଣଙ୍କୁ ଏକ୍ସଟ୍ରା କଥା କହୁନଥିଲି। ଏଇଟା ଅଛି ଆମର କୁମ୍ପିଟା, ଏଇଟା ହେଉଛି ସବୁଠାରୁ କମ୍ ପଇସା, ଯେଉଁଟାକି ହେଉଛି 72 টাকা। 10টা ଆପଣଙ୍କୁ ମିଳିବ, ତ ପ୍ଲିଜ୍ ପିସ୍ ଆପଣ 7 টাকা ଭଳିଆ ଝରଝରି। ଏଇଟା କେତେ ଟଙ୍କା ଭାଇ? 165 টাকা ଟୋଟାଲ୍, ଏତିକି 5 পিসକୁ, 5 পিসକୁ ଏଇଟା ପଡ଼ିବ ଆପଣଙ୍କୁ 165 টাকা। ତାପରେ ଏଇଟା ଅଛି ଆମର ଗୋଟେ, ଏଇଟା ତାଠାରୁ ବଡ଼ଟା କି? ତାଠୁ ବଡ଼ଟା। ଇଏ କେତେ ଟଙ୍କା କ'ଣ? 450 টাকা। ଏଇଟା ମାନେ ପର୍ ବଣ୍ଡଲ୍ ପାଖାପାଖି 100 টাকা, 90 টাকା ଭଳିଆ ପଡ଼ିଯିବ। ଏଇଟା ଅଛି ଷ୍ଟାଣ୍ଡାର୍ଡ଼ର, ଏଇଟା ବି 90 টাকা ବଣ୍ଡଲ୍। ଏଇଟା ସାର୍ ତିନିଟା ରହୁଛି, 2টা ରହୁଛି। ଆଚ୍ଛା ଇଏ କେତେ ଟଙ୍କା? 90 টাকা ବଣ୍ଡଲ୍। ପିସ୍ କେତେଟା ରହିବ? ଗୋଟେରେ 5টা। ଆଚ୍ଛା ଏଇଟା 90 টাকা ରହିବ, 2টাକୁ 90 টাকା। ଆଚ୍ଛା ପ୍ୟାକେଟ୍ଟା ପଡ଼ିବ ଆପଣଙ୍କୁ 45 টাকା, 2টାକୁ 90 টাকା। ଏଇ ଛୋଟଗୁଡ଼ା ଯେଉଁ ଅଛି ଏଇଟା ଆପଣଙ୍କୁ ମୁଁ ଦେଖିକି କହୁଛି ଆର ପ୍ରାଇସ୍ କେମିତି କ'ଣ ଅଛି। ମାନେ ସବୁ ପ୍ରାଇସ୍ରେ ଅଛି, ପୁରା ଷ୍ଟାର୍ଟିଂ ଲେବୁଲ୍ରୁ ନେଇକି ଦାମିକିଆ ପର୍ଯ୍ୟନ୍ତ। ସେମିତି ନାହିଁ ଯେ ଆପଣ କେବଳ ଦାମିକିଆ ହିଁ ଏସି ଗୋଟେ ନେବେ, ତ ତାଙ୍କ ପାଖରେ ସବୁ ଭେରାଇଟିଜ୍ର ପ୍ରାଇସ୍ ଅଛି, ତ ସିଏ ଆପଣଙ୍କୁ ଦେଖିକି କହିବେ। ମାନେ ଛୋଟ 10 টাকা 20 টাকার ବି ଅଛି, 5000 6000 ବି ଅଛି। ଏଇଟା 200 ମାନେ ଏଇ ଟୋଟାଲ୍ ବଣ୍ଡଲ୍ଟା, ଏଇଟା ଷ୍ଟାଣ୍ଡାର୍ଡ଼ର। ଆଚ୍ଛା ସେଥିପାଇଁ ଟିକିଏ ଅଧିକ ରେଟ୍ ଷ୍ଟାଣ୍ଡାର୍ଡ଼ର ଯେହେତୁ। ତାପରେ ଏଠି ଯଦି ଆମେ ନର୍ମାଲ୍ ଦେଖିବା, ଏଇଟା ବି ଅଛି ଷ୍ଟାଣ୍ଡାର୍ଡ଼ର, 4 কালার ସ୍ପାର୍କେଲ୍ ଭାଇ। ଏଇଟା ବି ସେଇ ପ୍ରାଇସ୍ ଅଛି, ଏଇଟା ବି ସେଇ ପ୍ରାଇସ୍ ଅଛି। ଏଇଟା ହେଉଛି 55 টাকা ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ଅଛି 55 টাকা। ତାପରେ ଏଠି ଅଛି ସାଇରନ୍ ଭାଇ, ଏଠି ଗୋଟେ କ'ଣ ଲେଖା ହେଇଛି ସାଇରନ୍ଟା କେତେ ଟଙ୍କା? ଗୋଟେ କ'ଣ ସାଇରନ୍ ଲେଖା ହେଇଛି ମାନେ ଉପରକୁ ଯାଇ ହୁଇସିଲ୍ ଫୁଇସିଲ୍ ମାରିବ। ଆମର ଆଉ ଗୋଟେ ଝରଝରି, ଏଇଟା କେତେ ଟଙ୍କା ଭାଇ? ଏଇଟା ଅଛି ଝରଝରି, ଏଇଟା ଅଛି ସାଇରନ୍, ସାଇରନ୍ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସାଇରନ୍ ଅଛି କେତେ? 315 টাকা। ତାପରେ ଏଇଟା ଅଛି ଟ୍ରାଇ କଲର୍ ଝରଝରି, 245 টাকা, 3টাକୁ ଏଇଟା ପଡ଼ିବ ଆପଣଙ୍କୁ 245 টাকା। ତ ଆପଣମାନେ ଯାହା ପ୍ରଥମେ ଶୁଣିଥିବେ ସେଇଆ। ତାପରେ ଆଉ କ'ଣ ଅଛି? ମାଚିସ୍, ହଁ ମାଚିସ୍ ଭାଇ କେତେ କ'ଣ ଆସିବ ଆମର? ଛୋଟା 30 টাকা। ଆଚ୍ଛା ଆଠରୁ ବଡ଼ ବାଲା, ମାନେ ଏଇଟା କାଠି ବି ବଡ଼ ଆସିବ ତ? ଓହୋ ଏ ଦୁଇଟା ପୁଅ ପିଲା। ଆଚ୍ଛା କାଠି ଦେଖେଇ ଦେଉଛି, ଦେଖେଇ ଦେଉଛି କେଡ଼େ କେଡ଼େ ସବୁ ଅଛି। ଏଇଟା ଅଛି କେତେ? 165, 150, 150। ଏଇଟା ପୁରା ବଡ଼ ବାଲା ଅଛି, ଏଠି ଦେଖିପାରୁଥିବେ। ଓହୋ ହୋ ହୋ ଆଚ୍ଛା, ଆଉ ଯେଉଁ ପୁରା ବଡ଼ ବାଲା ଯେଉଁ ଆସେ ମାନେ ବଡ଼ ବଡ଼ ଲମ୍ବା ଲମ୍ବା କାଠି, ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ଆସ। 150 ନବୁ? ହଁ ନାଇଁ ଯା ଖେଳିବୁ, ତୋ ପୁଅର ତୋର ଖେଳିବ ନାଇଁ ଯା ଦେଖୁନ ଦେଖ ଏଠି ପୁଅ ତୋ ପୁଅର ତୋର କେମିତି ଖେଳୁଛନ୍ତି ଦେଖରି। ଏଇ ଯେଉଁ ବଡ଼ ଝରଝରି ନୁହଁ, ଏଇଟା ହେଉଛି ଆମର ବଡ଼ DSL। ଏଇଟା ଭାଇ କେତେ ଟଙ୍କା କ'ଣ ପଡ଼ୁଛି ଆମର ପ୍ୟାକେଟ୍? ଟୋଟାଲ୍ ପ୍ୟାକେଟ୍ 10 প্যাকেট ଥିବ ଅଛି ନା? କେତେଟା? 10 প্যাকেট ଅଛି ଏଇଠି ଦେଖିପାରୁଥିବେ। ଏଇଟା ପଡ଼ୁଛି 165 টাকা, ଏଇଟା 165 টাকা, ଏଥିରେ 160, ଏଥିରେ ବୋଧେ ଅଧିକ ଅଛି, ବୋଧେ କାଠି ଅଧିକ ଅଛି ନା? ଏଠାରେ ପ୍ୟାକେଟ୍ କେତେଟା? 30টা প্যাকেট ଅଛି। ଓହୋ ଆଧାରେ 30টা প্যাকେଟ ଅଛି ଛୋଟ ଛୋଟ, ଏଥିରେ 10টা প্যাকେট ଅଛି ବଡ଼ ବଡ଼, ଇଏ 150, ସିଏ 160। ତାପରେ ଇଏ ଟୋଟାଲ୍ କୁଆଡ଼େ ତେଗିରିଆରୁ ଖାଲି ନେଇଥାନ୍ତା, ଖାଲି ଗୋଟେ ଦେଶୀ ଫୁଟେଇଥାନ୍ତା, ଗୋଟେ ବିଦେଶୀ ଫୁଟେଇ। ଆଚ୍ଛା ତ ସେଇଥିପାଇଁ ସେଗୁଡ଼ା ସବୁ ବାଛିକି ଏବେ ରଖିଲେଣି ଆଉ, କ'ଣ କ'ଣ ଯିବ ବାକି ମୁଁ ଦେଖିନାହିଁ, ମୁଁ ଏବେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଦେଖିବି ଆଉ। ମୁଁ କେଉଁଠି ଦେଖିଲିଣି? ସ୍କ୍ରିନ୍ରେ ମୁଁ ଦେଖୁଛି, ଗାଡ଼ିକୁ ଚାଲ କଥାବାର୍ତ୍ତା ହବା, ଏଇଆ ହେଉଛି କଥା। ଯେଉଁ ଭିଡ଼ିଓଟା ଅଛି ରୟାଲ କ୍ୟାଫେରେ ମନେ ଅଛି? ଯେଉଁ କ'ଣ ଗୋଟେ ଖାଉଥିଲୁ ତୁ ଗୋଟେ, ସେଇଟା ଯଦି ପୋଷ୍ଟ ହେଇଗଲା
ଆଣ୍ଟି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ ପଠେଇବି ଆପଣଙ୍କୁ ପର୍ସନାଲ ଆଜି ଯୋଉ ହଁ ଦେଖିଦେଇଛନ୍ତି ସମସ୍ତେ ଟୁ ବଙ୍ଗାଳୀ ଆଣ୍ଟି ଶୁଣିଦେଇଛନ୍ତି ସେଠି କ'ଣ କହିଲେ ସେଠି କ'ଣ କହିଲେ କ'ଣ କିଛି ନାହିଁ ଗୋଟେ ଖୁସି ଆଉ କ'ଣ ଏହା ହେଉଛି କଥା ଆଉ ବାକି ଏପଟରେ ସବୁ ଅଛି ତୁମ ସେପଟେ ନେଇକି କ'ଣ ଲୁଚେଇ ଦେଉଛ କିରେ ହଁ ବ୍ରିଟାନିଆ ବିସ୍କୁଟ ନେଇଆ ଆପଣଙ୍କୁ ଦେଖେଇଥିଲି କିନ୍ତୁ ମୁଁ ରେଟ୍ ଦେଖେଇନଥିଲି ରେଟ୍ ଦେଖେଇ ଦେଉଛୁ ଏବେ ରେଟ୍ ଭାଇ କେତେ କ'ଣ ଅଛି 65 ଟଙ୍କା ପ୍ୟାକେଟ୍ ତ ଏଇଟା ଅଛି ପାଞ୍ଚ ପିସ୍ ଆପଣଙ୍କୁ ମାନେ ସିଙ୍ଗିଲ୍ ବି ତ ନେଇ ହେବ ନା ପ୍ୟାକେଟ୍ ଖାଲି ଖୋଲା ନେଇପାରିବାନି କିନ୍ତୁ ସିଙ୍ଗିଲ୍ ପ୍ୟାକେଟ୍ ନେଇପାରିବା ନେଇପାରିବା ତା ଦେହରୁ ଖୋଲା ନେଇପାରିବାନି ତ ଏଇଟା ଅଛି ଆମର ଏଇଟା ଭ୍ୟାଡ଼ିଲାଲ୍ର ଅଛି ଏଇଟା ଭାଇ କେତେ କ'ଣ ଅଛି 85 ଟିକେ ରହିଯା ରକେଟ୍ ମୁଁ ଆଗେ ଏଇ ସେଗମେଣ୍ଟଟା ଛାଡ଼ିଦିଏ ତାପରେ ରକେଟ୍ ଏଇଟା ଛୋଟଟା ତ ଛୋଟଟା ବି ଅଛି ଛୋଟଟା ବି ମୁଁ ଆପଣଙ୍କୁ ଦେଖାଉଛୁ କ'ଣ ଅଛି ପ୍ୟାକେଟ୍ ଏଇଟା ଭାଇ ଟିକେ ରେଟ୍ ଦେଖିକି କହିବେ ସବୁ ଗାଡ଼ି ଜିନିଷ ତାଙ୍କର ପୁରା ଫିକ୍ସ ରେଟ୍ ବହିରେ ଲେଖା ହେଉଛି ନା ତ ସେଇଟା ଟିକେ ଦେଖିକି କହିବାକୁ ପଡ଼ିବ ବାକି ଏଇଟା କେତେ ଟଙ୍କା ମୁଁ ଆପଣଙ୍କୁ ଜଣାଉଛି ଗୋଟେ ସେକେଣ୍ଡ ରୁହନ୍ତୁ 50 ଟଙ୍କା ପ୍ୟାକେଟ୍ ପ୍ୟାକେଟ୍ ତ 10 ଲେଖା ଥିବ ଆଉ ଏଇଟା 50 ଟଙ୍କା ଅଛି ଏଇଟା ଏଇଟା ଆଉ ଥରେ କହିଦେଲା ଭାଇ କେତେ ଟଙ୍କା ଥିଲା ଏଇଟା 65 ଅଛି ତ 65 ବେଟର୍ ହେବ ତ ଆପଣ 50 ଟଙ୍କାଟା ଟିକେ ଛୋଟ ହେବ 65 ବେଟର୍ ହେବ ତ ଆପଣ 65 ହିଁ ନେଇଯିବେ ସବୁଠାରୁ ବେଷ୍ଟ ହେବ 65 କ'ଣ ଅଛି ଓ ସାତଟା ଏମିତି ସ୍ପ୍ରେଡ୍ ହେବ ଥାଲା ଫର୍ ନୋ ରିଜନ୍ ହଁ କେତେ ଟଙ୍କା ଏଇଟା ଭାଇ କେତେ ଟଙ୍କା ଏଇଟା ଭାଇ ଦେଖିକି କହୁଛୁ ଏଇଟା ଗୋଟେ ବଢିଆ ଜିନିଷଟା ନାଇଁ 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 ଆରେ ଥାଲା ଫର୍ ରିଜନ୍ ଏଠି କିଛି ନାହିଁ ଏଠି ଥାଲା ଫର୍ ନୋ ରିଜନ୍ କିନ୍ତୁ ଆକ୍ଚୁଆଲି ଥାଲା ଫର୍ ରିଜନ୍ ଏହା ହେଉଛି କଥା ମୁଁ ସେଇ କଥାଟା କହୁଛି ଲୋକମାନେ ଭୁଲଭାଲ ବୁଝିଯାଉଛନ୍ତି MSD ଲଭର୍ ଆଉ କିଏ କିଛି କହିବ କେହି କିଛି କହିବ ଏଇଟା 520 ଟଙ୍କା ଆଦରେ କ'ଣ ଭାଇ କେତେଟା ପିସ୍ କେତେଟା ଅଛି ଆଦରେ 15 ପିସ୍ ଅଛି ପ୍ରାଇସ୍ ଅଛି 510 କେତେ ଟଙ୍କା ଗୋଟେ କହିଲେ ଆଉ ସେତିକି 520 ଟଙ୍କା 15 ପିସ୍ ଅଛି ଭାଇ ସବୁ ପିସ୍ ଏମିତି 7 ଲେଖା ହେବ ଉପରେ ଯାଇକି ତ ସବୁ ପିସ୍ ଯାଇକି ଉପରେ 7 ଲେଖା ହେବ ଭଲ ଅଛି ଜିନିଷଟା 15 ପିସ୍କୁ ଭଲ ଦାଢ଼ିଟା ଟିକେ ଏପଟ ସେପଟ ହେଇଯାଇଛି ତ ମୁଁ ଟିକେ ଏପଟ ସେପଟ କରିବାକୁ ଆଇଛି ତ ଦେଖନ୍ତୁ ପୁରା ଏଣ୍ଟ୍ରି କରିବେ ଆଙ୍କର ପ୍ରଥମ ଦୋକାନଟା ଏଇଠୁ ନେଇଯିବେ ଏଇଠୁ ରହିବେ ମାନେ ଏଇଠୁ ନେଇଯିବେ ଅଲଗା ଯାଇଥିଲି ସେ କହିଲେ ଭିଡ଼ିଓ କରିହେବନି କାହିଁ ତୁମେ କ'ଣ ଭିଡ଼ିଓରେ ଗୋଟେ ରେଟ୍ କହିବ ବାହାରିବା ଗୋଟେ ରେଟ୍ କହିବ ସେଥିପାଇଁ ସେ ମୋତେ ମନା କଲେ ଆଙ୍କର ସେମିତି ନାହିଁ ଆଙ୍କର ତୁମେ ଭିଡ଼ିଓରେ ଯାହା ରେଟ୍ ଏଠି ବି ଆପଣ ଆସିକି ପହଞ୍ଚିଲା ପରେ ବି ସେଇ ରେଟ୍ରେ ହିଁ ପାଇବେ ଆଉ ଗୋଟେ ସୁତୁଲି ଅଛି ମୁଁ ଆପଣଙ୍କୁ ଦେଖାଉଛି ତ ମାନେ ଭାଇ କହିବି ଦେଲେ ରେଟ୍ ତାକୁ ମାନେ ଭାଇ କିଛି ନ କହିଥାନ୍ତୁ ବେଟର୍ ହେଇଥାଏ ଏଇଟା ହେଉଛି ଆମର ସନ୍ସାଇନ୍ର ସୁତୁଲି ପୁରା ନମ୍ବା ସୁତୁଲି ସେଇଟା ଥିଲା ଆମର ମାରିଜ୍ର ଥିଲା ଏଇଟା 4 ଫୁଟ୍ ସୁତୁଲି ସେଇଟା ବି 4 ଫୁଟ୍ ଥିଲା ଏଇଟା କେତେ ଟଙ୍କା ଅଛି ସେଇଟା 65 ଟଙ୍କା ଥିଲା ଏଇଟା 95 ଟଙ୍କା ଅଛି ଯେହେତୁ ସନ୍ସାଇନ୍ ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ତାପରେ ଆଉ ୟୁନିଭର୍ସିଟି ରେନ୍ବୋ ଗୋଟେ କ'ଣ ଲେଖା ହେଇଛି ରଙ୍ଗୀନ ଧୂଆଁ ଖାଲି ଆଚ୍ଛା ଓହୋ ଏଗୁଡ଼ା ତ ଏଇ ଯେଉଁ ନର୍ମାଲ୍ ହୋଲି ଫୋଲିରେ ବି ୟୁଜ୍ ହୁଏ ଏଇଟା କେତେ ଟଙ୍କା କ'ଣ ଏଇଟା ରେନ୍ବୋ ଫଗ୍ ମାନେ ଏଇ ଯେଉଁ ନର୍ମାଲ୍ ଧୂଆଁ ବାହାରେ 5 ପିସ୍ ଥାଏ ଯେଉଁ ଧୂଆଁ ବାହାରେ ଏଇଟା ହେଉଛି ସେଇ ଜିନିଷଟା ତ ଏଇଟା ଷ୍ଟାଣ୍ଡାର୍ଡ଼ର ହିଁ ଆସେ 525 ଟଙ୍କା ଏଇଟା ଅଛି ଆମର 525 ଟଙ୍କା ଆରେ ଜୟଦେବ ଏଇ ଗୋଟା ମୁଁ ଇଏରେ ଆଣିଥିଲି ଏଠି ଏଇ ଗୋଟା ଏଠି ଏଇଟା 525 ଏଇଟା ଅଛି ଏଇଟା ଚଡ଼ଚଡ଼ିଟା କେତେ ଅଛି ହଁ ହଁ ଏଇଟା 120 ଟଙ୍କା ଅଛି ପ୍ୟାକେଟ୍ 50 ପିସ୍ ଆଧିରେ ଆସିବ ଇଏ ହେଉଛି 120 ଟଙ୍କା ଭାଇ ରକେଟ୍ ଦେଖିବା ଯେଉଁ କ'ଣ ଯେଉଁ କ'ଣ ଅମ୍ବ୍ରେଲା କ'ଣ କହିଲ ପ୍ୟାରାସୁଟ୍ ପ୍ୟାରାସୁଟ୍ଟା ମାନେ କାହା ଫର୍ମର ଇଏ ଓକେ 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 ତ ଜମା ବି ବ୍ୟସ୍ତ ହେବାର ନାହିଁ ଭିଡ଼ିଓ ଏତିକିରେ ସରିନି ଆର ପାର୍ଟ 2 ଆସିବ ଗୁରୁବାର ଦିନ କାରଣ ବୁଧବାର ଦିନ ଗୋଟେ ଅଲଗା ଜିନିଷ ଆସିବାର ଅଛି ତ ଗୁରୁବାର ଦିନ ଆସିବ ଆର ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେ ନାହିଁ ଆଉ ମେନ୍ ଜିନିଷ ହେଉଛି କି ଆପଣଙ୍କୁ ମୁଁ କହିଦେଉଛି କ'ଣ କ'ଣ ପ୍ରାଇସ୍ ବଢ଼ିଛି କ'ଣ କ'ଣ ପ୍ରାଇସ୍ କମିଛି ଯଦି ମୁଁ ସେମିତି ଦେଖିବି ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 2-4 ଟଙ୍କା 10 ଟଙ୍କା ଭିତରେ ପ୍ରାଇସ୍ ବଢ଼ିଛି କେଉଁ ଜିନିଷର ପ୍ରାଇସ୍ କମି ନାହିଁ କିନ୍ତୁ 10-5 ଟଙ୍କା କିଛି ନା କିଛି ଜିନିଷ ଉପରେ ପ୍ରାଇସ୍ଟା ଆମର ବଢ଼ିଛି ତ ସେମିତି ବି କିଛି ନାହିଁ ଆପଣଙ୍କୁ ନେଗ୍ଲିଜିବଲ୍ ଲାଗିବ କାରଣ ଆପଣ ଏଠି ଯେଉଁ ପ୍ରାଇସ୍ ପାଇବେ ମାନେ ଗୟଳ ବାଙ୍କରେ ଯେଉଁ ପ୍ରାଇସ୍ ପାଇବେ ଆପଣ ସେ ପ୍ରାଇସ୍ଟା ଆପଣ କେଉଁଠି ବି ପାଇବେନି
ତ ସେଇ ହିସାବରେ ଯଦି ଦେଖିବେ ଯୋଉ ପାଞ୍ଚ ଟଙ୍କା ଦଶ ଟଙ୍କା ଯୋଉଥିରେ ଯାହା ବଢିଛି ସେଟା ଆପଣଙ୍କୁ କିଛି ଲାଗିବ ନାହିଁ। ଆଉ ମେନ୍ କଥା ହଉଛି ମୁଁ ଯଦି ଆପଣଙ୍କୁ ସଜେଷ୍ଟ କରିବି, ଆପଣ ମତେ ପଚାରିବେ କି ବାଣ କେତେବେଳେ ଆଣିବୁ କଣ କରିବୁ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ବେଟର ହବ ଯଦି ଆପଣମାନେ ଅବିକା ହିଁ ଯାଇକି ନେଇ ଆସିବେ ବାଣ। ତ ଦଶହରା ତ ମେନ୍ ବନ୍ଦ ଥିବ ତାଙ୍କର, ମାନେ ଦଶହରା ଦିନ ବନ୍ଦ ଥିବ, ବାକି ସବୁଦିନ ଖୋଲା ଅଛି। ଭସାଣି ଦଶହରା ଦୁଇ ଦିନ ବନ୍ଦ ଥିବ, ବାକି ସବୁଦିନ ଖୋଲା ଅଛି। ତ ଆପଣମାନେ ଆରାମସେ ଦଶଟାରୁ ଦୁଇଟା ଭିତରେ ଯାଆନ୍ତୁ। ମାନେ ଏମିତି ନାହିଁ ଯେ ଆପଣ ସାଢେ ଦୁଇଟାରେ ସେ କହିଛନ୍ତି ମାନେ ସାଢେ ଦୁଇଟାରେ ଦୋକାନ ବନ୍ଦ ହେଇଯିବ, ସାଢେ ଦୁଇଟା ବେଳେ ଯଦି ଆପଣ ଯାଇ ପହଞ୍ଚିଲେ ତ ସେ ଆପଣଙ୍କୁ ପୁଣି ଦେଇକି ତ ବନ୍ଦ କରିବେ। ତ ଧରି ନିଅନ୍ତୁ ଗୋଟେ ଚାରିଟା ପର୍ଯ୍ୟନ୍ତ ଆପଣ ଯଦି ଦୁଇଟା ବେଳେ ଯାଉଛନ୍ତି ତାହେଲେ ଚାରିଟା ଯାଏଁ ଖୋଲା ରହିବ, କିନ୍ତୁ ଯଦି ସାଢେ ଦୁଇଟା ତିନିଟା ବେଳେ ଯାଉଛନ୍ତି ସେଥିରେ ବନ୍ଦ ହେଇଯାଇଥାଇପାରେ। କିନ୍ତୁ ଦଶହରା ପରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ, ଦିନ ଦଶଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ, ଡେଲି ଖୋଲା ରହିବ। କିନ୍ତୁ ମୋ ହିସାବରେ ଆପଣ ଯଦି ମୋଠୁ ଗୋଟେ ସଜେସନ୍ ନେବେ, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦିଏ, ତ ମୁଁ ଆପଣଙ୍କୁ ଏଇଆ ସଜେଷ୍ଟ କରିବି କି ଆପଣମାନେ ଜଲ୍ଦି ଜଲ୍ଦି ଆଜି ଭିଡ଼ିଓ ଦେଖିଲେ ଆଜି ହିଁ ଦଶଟା ବେଳେ ପଳାନ୍ତୁ। ସକାଳ ଆଠଟାରେ ମୁଁ ସେଥିପାଇଁ ଡଟ୍ ଆଠଟାରେ ଭିଡ଼ିଓ ପକେଇଛି ତାକି ଦଶଟା ବେଳକୁ ଆପଣମାନେ ଯାଇପାରିବେ, କାରଣ ଅବିକା ପୁରା ଫାଙ୍କା। ଅବିକା ଆପଣ ଯେଉଁ ଶାନ୍ତିରେ ବାଣରେ କିଣିପାରିବେ ସେଇଟା ଦୀପାବଳି ପାଞ୍ଚ ଦିନ ଥବ, ଦୀପାବଳି ଦଶ ଦିନ ଥବ, ସେ ଶାନ୍ତି ଆପଣ ପାଇବେନି, ମୁଁ ଆପଣଙ୍କୁ କହିଦେଉଛି। ଅବିକା ଯିବେ ଏବେ ତାଙ୍କୁ ଗୋଟେ ପଚାରିବେ ଭାଇ ଏ ବାଣଟା କେତେ ଟଙ୍କା, ସେ ବାଣଟା କେତେ ଟଙ୍କା, ସେ ବାଣଟା କେତେ ଟଙ୍କା, ସେ ଗୋଟେ ଖୁସିରେ ଆପଣଙ୍କୁ ଦେଖେଇବେ, ସେ ଦେଖେଇ ପାରିବେ। କିନ୍ତୁ ଯଦି ଆପଣ ଆଉ ଡେରିରେ ଗଲେ, ପନ୍ଦର ଦିନ ଥିବ ପାଞ୍ଚ ଦିନ ଥିବ ଦୀପାବଳି ଆପଣ ଯଦି ଗଲେ, ତ ସିଏ ହଜାରେ ଲୋକଙ୍କୁ ଦେଲାବେଳେ ଆପଣଙ୍କୁ ସେ ଟ୍ରିଟମେଣ୍ଟଟା ସେ ଦେଇପାରିବେନି, ଯେଉଁ ଟ୍ରିଟମେଣ୍ଟଟା ମୋତେ ନିହାତି ଦରକାର। ମାନେ ମୁଁ ଯେତେବେଳେ ଗୋଟେ ଜାଗାକୁ ଯାଏ ମୋ ମୁଣ୍ଡରେ ଗୋଟେ ଥାଏ ଯେ ସେ ଲୋକଟା ଯଦି ମୋ ସାଙ୍ଗେ ଭଲରେ କଥା ହେଉଛି, ସବୁ ଭଲରେ କରୁଛି, ମୋତେ ଗୋଟେ ପରେ ଗୋଟେ ଜିନିଷ ଦେଖାଉଛି, ତାହେଲେ ମୁଁ ତାଠୁ ସବୁ ଜିନିଷ ନେବି, ଯେଉଁଟାକି ଆପଣଙ୍କ ସହିତ ଅବିକା ହେଇପାରିବ। କିନ୍ତୁ ୱିଥ୍ ଟାଇମ୍ ସେ ଯେତେ ଭଲ ଲୋକ ହେଲେ ବି ହଜାର କଷ୍ଟମର ହେଇଗଲା ବେଳକୁ ଆପଣଙ୍କୁ ସେ ଚିହ୍ନିପାରିବ ନାହିଁ, ଜାଣିପାରିବେନି, ଠିକ୍ ସେ ଆପଣଙ୍କୁ ଜିନିଷ ସେ ଦେଇପାରିବେ ନାହିଁ। ଅବିକା ବେଷ୍ଟ ଦିନ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଗୟଳ ବାଙ୍କ ହେଉଛି କ'ଣ, ମାନେ ଟୋଟାଲ୍ ହୋଲ୍ସେଲ୍ ରିଟେଲ୍ର ମାର୍କେଟ, ସେଇଟା ହୋଲ୍ସେଲ୍ରେ ଯାହା ପ୍ରାଇସ୍, ରିଟେଲ୍ରେ ସେୟା ପ୍ରାଇସ୍, ଟଙ୍କାଟା ଏପଟ ସେପଟ ହେବାର ନାହିଁ, ଟଙ୍କାଟା କାଟିବାର ନାହିଁ। ସେମିତି ନାହିଁ ଯେ ମାନେ ଆପଣ ଦଶ ହଜାର ଶହେ ଦଶ ହେଲା ସେ ଦଶ ଟଙ୍କା କାଟିବେନି, ସେମିତି ଦଶ ଟଙ୍କା କାଟିବେ, କିନ୍ତୁ ଦଶ ହଜାର ଶହେ ନେବେ, ଯେଉଁ ଦଶ ହଜାର ଭାଇ ରାଉଣ୍ଡ କରିଦିଅ ସେମିତି ହବ ନାହିଁ, କାରଣ ସେ ପୁରା ଅଲରେଡ଼ି ହୋଲ୍ସେଲ୍ ପ୍ରାଇସ୍ରେ ଆପଣଙ୍କୁ ଦେଉଛନ୍ତି, ଯେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇଟା ଥିଲା ପାର୍ଟ ୱାନ୍, ପାର୍ଟ ଟୁରେ ରକେଟ୍ ଅଛି, ବଡ଼ ବଡ଼ ସର୍ଟ ଅଛି, ପାର୍ଟ ଥ୍ରୀରେ ଟିକିରିଆ ଯିବା, ଟିକିରିଆରେ କ'ଣ କ'ଣ ସବୁ ବାଣ ହେଲାଣି ମୁଁ ଆପଣଙ୍କୁ ସେଗୁଡ଼ା ବି ଦେଖେଇବି। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ବାଣ ବ୍ଲଗ୍ ମଧ୍ୟ ଭର୍ତ୍ତି କରିବି। ଆଉ ଗୋଟେ ବଢ଼ିଆ ଜାଗା ମୁଁ ଆଣିଛି, ଆଉ ଗୋଟେ ବଢ଼ିଆ ଜାଗା ଅଛି ଯେଉଁଟାକି ମୋର ଯିବାର ଅଛି, ମୁଁ ପର୍ଯ୍ୟନ୍ତ ଯାଇନି, ସେଠି ବି ମୁଁ ଶୁଣିଛି କି ଗୟଳବାଙ୍କର ହିଁ ରେଟ୍ ଅଛି, ତ ସେଠିକି ବି ଯିବି। କେଉଁଠି କ'ଣ ମୁଁ ଆପଣଙ୍କୁ କିଛି କହିବିନି, ସେ ଭିଡ଼ିଓ ବି ଏଇ ସପ୍ତାହ ଭିତରେ, ଏଇ ସପ୍ତାହ କିମ୍ବା ଆର ସପ୍ତାହ ସୋମବାର ଦିନ ସେ ଭିଡ଼ିଓ ଆସିଯିବ। ତ କ'ଣ ହେଉଛି କଥା ଯେ ଏହି ସପ୍ତାହ ଭିତରେ ଆମର ଚାଲିଛି ଦଶହରା, ତ ଦଶହରାରେ ଠିକ୍ ଶୁକ୍ରବାର ଦିନ, ମେ ବି ଗୁରୁବାର କିମ୍ବା ଶୁକ୍ରବାର ଦିନ ଆର ପାର୍ଟ ଟୁଟା ଆସିବ। ଆଉ ଗୁରୁବାର କିମ୍ବା ଶୁକ୍ରବାର ଧର ଯେଉଁଦିନ ଗୋଟେ ପାର୍ଟ ଟୁ ଆସିଲା, ଆଉ ତା ପରଦିନରେ ଟୋଟାଲ ଦୁର୍ଗାପୂଜା ଟୁର୍ ପଡ଼ିବ। ସକାଳ ରାତି ବାରଟାରେ ଆମେ ବାହାରିବୁ ଦୁର୍ଗାପୂଜା ଟୁର୍ କରିବା ପାଇଁ, ବାରଟା ବେଳେ କମ୍ପ୍ଲିଟ୍ ବୁଲାବୁଲି ବୁଲାବୁଲି ସବୁ ଜିନିଷ କରିସାରି ତାପରେ ଯିବୁ ଭୁବନେଶ୍ୱର ଟୁର୍ ଦେବେ। ବାରଟାରୁ ଦୁଇଟା ପର୍ଯ୍ୟନ୍ତ କଟକ ବୁଲିବୁ, ରାତି ଦୁଇଟାରେ ବାହାରିବୁ ଭୁବନେଶ୍ୱର, ଟୋଟାଲ ସ୍କର୍ପିଓ ନେଇକି ଯିବୁ, ଆଠ ଦଶ ଜଣ ଯିବୁ, ଘୋଗା ହବ, ପୁରା ଟୋଟାଲ ଉପରେ ଘୋଗା ହବ। ଆଉ ମେନ୍ କଥା ହେଉଛି କାଲି ଠାରୁ ଆଉ ଆଇଁଷ ଖାଇ ହବନି, ପରଦିନ ଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି। ତ ସେଇ ଜିନିଷଟା ଆପଣଙ୍କୁ କହିଦେଲି, କାଲି ଗୋଟେ ଫାଇନାଲି ଗୋଟେ ମଟନ ଭିଡ଼ିଓ ଗୋଟେ ପଡ଼ିବ, ସେଇଥିପାଇଁ ମାନେ କାଲି ମଟନ ଭିଡ଼ିଓଟା ପକେଇବି ବୋଲି ମୁଁ ବାଣର ପାର୍ଟ ଟୁଟା ପକେଇ ପାରୁନି, ଯେଉଁଟା ଗୁରୁବାର ଦିନ ଆସିଯିବ କିମ୍ବା ଶୁକ୍ରବାର ଦିନ ଆସିବ। ଯଦି ଗୁରୁବାର ଦିନ ମୋର ଆସିଲା ଦୁର୍ଗାପୂଜା ଟୁର୍ ତାହେଲେ ସେଦିନ ଆସିବନି, ସେଦିନ ବାଣ ଭିଡ଼ିଓ ଆସିବନି। ଆଉ ଯଦି ଶୁକ୍ରବାର ଦିନ ଆସିଲା ଦୁର୍ଗାପୂଜା ଟୁର୍ ତାହେଲେ ଗୁରୁବାର ଦିନ ବାଣ ଭିଡ଼ିଓ ଆସିବ। ତ ଏଇ ହେଉଛି କଥା, ବାଣର ଚାରିଟା ପାଞ୍ଚଟା ଭିଡ଼ିଓ ପକେଇବି, ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମୁଁ ଯଦି କହୁଛି ଆପଣ ଯଦି ଅବିକା ବେଷ୍ଟ ରେଟ୍ ବେଷ୍ଟ କ୍ୱାଲିଟି ବେଷ୍ଟ ଜିନିଷ ଆଣିବାର ଅଛି, ଗୟଳ ବାଙ୍କ ଯାଆନ୍ତୁ, ଆଖି ବୁଝି ଯାଆନ୍ତୁ। ଆଉ ସବୁଠାରୁ ଆପଣଙ୍କୁ ବେଷ୍ଟ ରେକମେଣ୍ଡ କରିବି କି ପ୍ରମିଡ଼ାଲ ଏଣ୍ଟରପ୍ରାଇଜେସ୍ ହିଁ ଯାଆନ୍ତୁ, କାରଣ ବାକି ଯେଉଁ ଗୋଟେ ଜାଗାକୁ ମୁଁ ଯାଇଥିଲି ସିଏ ମୋତେ ଟୋଟାଲ କହିଲେ କହିଲେ ଭାଇ ଭିଡ଼ିଓ କରିହବନି, ମୁଁ ବୁଝିପାରିଲିନି କ'ଣ ପାଇଁ କରିହବନି, କାରଣ ତମେ ମେ ବି ମୁଁ ଯେଉଁଟା ଭାବୁଛି ମେ ବି ସେ ଭିଡ଼ିଓରେ ମୋତେ ଗୋଟେ ପ୍ରାଇସ୍ କହିବେ, ଆପଣମାନେ ଯାଇ ପହଞ୍ଚିଲା ପରେ ଆଉ ଗୋଟେ ପ୍ରାଇସ୍ କହିବେ କି କିଛି ବି, କାରଣ ତମେ ତ ଲାଇସେନ୍ସ ନେଇକି ଦୋକାନ କରୁଛ ନା, ତ ମନା କରିବାରେ କିଛି ରିଜନ୍ ହିଁ ନାହିଁ। ତ ମୁଁ ଆପଣଙ୍କୁ କହୁଛି ପ୍ରମିଳା ଏଣ୍ଟରପ୍ରାଇଜେସ୍, ସିଏ ଆମ କଟକ, ସମସ୍ତେ କଟକ ଲୋକ ହିଁ, କିନ୍ତୁ ପ୍ରମିଳା ଏଣ୍ଟରପ୍ରାଇଜେସ୍ ସିଏ ଆମ ଜୟଦେବ ଘର ପାଖ ଲୋକ, ତାଙ୍କଠାରୁ ଯାଇକି ଆରାମସେ ଆଣନ୍ତୁ। ଆମ ଗୋଲୁ ଭାଇ ଅଛନ୍ତି, ଭାଇ ଯିଏ ମୋତେ ମେନ୍ ଭିଡ଼ିଓରେ ଦେଖେଇଲେ କହିବେ ଗୋଲୁ ଭାଇ ଜେନା ବାବୁ କହିଛନ୍ତି, ଜେନା ବାବୁ ବ୍ଲଗ୍ ଦେଖିକି ଆଉଛୁ, ବଢ଼ିଆ ସେ ବାଣ ଦେଖାଅ, ତ ସିଏ ଆପଣଙ୍କୁ ସବୁ ଦେଖେଇଦେବେ, ଗୋଲୁ ଭାଇ ମୋତେ ଭଲସେ ସିଏ ନେଇଯାଆନ୍ତି। ତ ଆଜି ପାଇଁ ଥିଲା ଏତିକି, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏତେ ବାଟ ଆପଣ ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଯାଆନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଯାଆନ୍ତୁ।
ଗୟଳ ବାଙ୍କ ଖାଲି ମାରିଦେବେ ବାଣ ଦୋକାନ, ତ ଆପଣଙ୍କୁ ଲୋକେସନ ମିଳିଯିବ, କିମ୍ବା ପ୍ରମିଳା ଏଣ୍ଟରପ୍ରାଇଜେସ୍ ଫାୟାର ୱାର୍କସ ମାରିଦେବେ ତ ସେଇଟା ବି ଲୋକେସନ ମିଳିଯିବ, ଡେସ୍କ୍ରିପ୍ସନରେ ବି ଆପଣଙ୍କୁ ଲୋକେସନ ଦେଇଦେଉଛି, ଆରାମସେ ଯାଇକି ଆଣିବେ। ବାକି ଷ୍ଟାର୍ଟିଂରେ ତାଙ୍କ ଫୋନ୍ ନମ୍ବର ଯଦି ହବ ସ୍କ୍ରିନ୍ ଉପରେ ମୁଁ କିଛି ଟାଇମ୍ ପାଇଁ ଦେଇଦେଇଥିବି, ଆପଣ ସେଠିକି କଲ୍ କରିପାରିବେ। ଆଜି ପାଇଁ ଥିଲା ଏତିକି, ଲାଇକ୍ ସେୟାର ସବସ୍କ୍ରାଇବ୍ ଫାଇନାଲି ଜଲ୍ଦି ଜଲ୍ଦି କରିଦେବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ବହୁତ କଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ଆମ କଟକ ସହର ସାରା ଓଡ଼ିଶା ରାଇ ଜର ହୃତ୍ପିଣ୍ଡ ଏଇ।